କନ୍ଧମାଳରେ ଗୋଟେ ସାଧୁଙ୍କୁ ଆକା ମର୍ଡର କରାଯାଇଥିଲା। ତାପରେ ଲୋକମାନେ ପୁରା ଟେନସନରେ ଆସିକି କେତେ ଦଙ୍ଗା ବଙ୍ଗା ହେଇଯାଇଥିଲା। ଆଉ ସେ ଦଙ୍ଗା କରିବାର ମେନ୍ ମାଷ୍ଟର ଭିଲିଆନ କିଏ ଜାଣିଛନ୍ତି? ସ୍ୱରୂପାନନ୍ଦ ପାତ୍ର ମାତ୍ର ହେଉଛନ୍ତି ଏବେ ଯିଏ ଆମର ମନ୍ତ୍ରୀ ସାର ଅଛନ୍ତି, ମାନେ ସସ୍ମିତ ପାତ୍ରଙ୍କର ଡେଡି। ହଁ, ଏଟା ମୁଁ କହୁନି ଲୋ ଚଣ୍ଡରାଣ, ମୁଁ କହିପାରିବି ଗୋପାଳ ମୋର ଏତିକି ଜୀବର ହାଡ଼ ନାହିଁ, ଏଇଟା ମୁଁ କହୁନି। କଂଗ୍ରେସର ମୁଖପାତ୍ର ପୁରା ଡାଇରେକ୍ଟ ତାଙ୍କ ମୁହଁରେ ବର୍ଷିଗଲେ, ଏଇଟା ନିଜେ ଦେଖନ୍ତୁ। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। ଆଜ୍ଞା, ଇଏ ତ ବର୍ଷ ବର୍ଷ ଦେଖିଲେ, ଏବେ ସାର ପୁରା ନିରଞ୍ଜନ ସାର କି ମୁହଁରେ ବାଣ ମାରୁଛନ୍ତି, ଖାଲି ଦେଖନ୍ତୁ। ବିଜେଡି ଭଲ ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କ'ଣ ପଚାରୁଛ? ସାର ସାର ଆଉଥରେ ଠିକ କହୁନାହାନ୍ତି, ଆଉଥରେ ବିଜେଡି ଭଲ ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କ'ଣ ପଚାରୁଛ? ମାତ୍ର ସାର ଆମେ ବୁଝୁଛୁ, ମାତ୍ର ତାଙ୍କୁ ପଚାରୁ ମଧ୍ୟ, ଆପଣ ଟିକେ କହିବାକୁ ପଡିବ ନା, ଆପଣ ଟିକେ କହୁନାହାନ୍ତି। ବିଜେଡି ଭଲ ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କ'ଣ ପଚାରୁଛ? ତାଙ୍କୁ ପଚାର, ଆମକୁ କିଏ ପଚାରୁଛ? ଚାଲନ୍ତୁ ଆମେ ଡାଇରେକ୍ଟ ଏବେ ଯିବା ବିଜେପିର ଆଉ ଜଣେ ସାରଙ୍କ ପାଖକୁ, ଗୋଲକ ସାରଙ୍କ ପାଖକୁ। ମାତ୍ର ସିଏ କିଏ କହୁଛନ୍ତି ସେଇଟା ଆକା ଦେଖିବାର ଅଛି। ସସ୍ମିତ ପାତ୍ର ଏବଂ ତାଙ୍କ ବାପା, ତାଙ୍କ ପରିବାର ବିଷୟରେ ବିଭିନ୍ନ ଲୋକ ଆସିକି ସତ୍ୟପାଠ ଦାଖଲ କରୁଥିଲେ, ଯାହା ସେତେବେଳେ ଆମ ନଜରକୁ ଆସିଥିଲା। ରିପୋର୍ଟ ଯଦି ସାର୍ବଜନୀନ କରନ୍ତେ ତାହେଲେ ଜଣାପଡ଼ନ୍ତା, କାହିଁ କରୁନାହାନ୍ତି? ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ହାତ ଅଛି, ତେଣୁ ରିପୋର୍ଟକୁ ସେମାନେ ସାର୍ବଜନୀନ କରୁନାହାନ୍ତି। ଆଜ୍ଞା, ସେଇଟା ତ କଥା, ସମସ୍ତଙ୍କ ଆଖି ସାମ୍ନାକୁ ପଳେଇ ଆସିଲେ କଥାଟା, ସେମାନଙ୍କର ଇଜ୍ଜତ ମୋ ହାତ ଦୁଇ ଟଙ୍କା ହେଇଯାଉନି। ଆଉ ସେମାନେ ବହୁତ ଚାଲାକ ଆଜ୍ଞା, ଏତେ ବଡ଼ କାଣ୍ଡ କରିଛନ୍ତି, ଆଉ ସେମାନେ ସର୍ବଜନୀନ କରିଦେବେ ସେ ଲିଷ୍ଟକୁ? କେବେ ନାହିଁ, କେବେ ଆଜ୍ଞା କରିବେନି। ହେ, ଆମର ଆଉ ଜଣେ ସାର କ'ଣ କହିଲେଣି ଦେଖନ୍ତୁ। ଆରେ ଭାଇ, ଆମର କ'ଣ ବୁଲିଏ, ଭଲ ତହସିଲ ଅଫିସ କରୁଛନ୍ତି, ଆଉ ଇଏ କହୁଛନ୍ତି, ତାଙ୍କେ କହିବେ, ତାଙ୍କେ କହୁଛନ୍ତି, ଆଙ୍କେ କହି ଏକାନରୁ ସେକାନ ଏ ମୁଣ୍ଡ ଟିଣ ହେଲାଣି ବା। ନିରଞ୍ଜନ ସାର ପରା କହିଲେ, ମାତ୍ର ଯାଇକି ତମେ ସେ ବିଜେଡ଼ିର ସାରଙ୍କୁ ପଚାର, ବିଜେଡ଼ିର ସାର କ'ଣ କହୁଛନ୍ତି, ଅର୍ଗସରୁ ଆଇଛ, ଥ୍ୟାଙ୍କ ୟୁ, ଦେଖୁନାହାନ୍ତି। ସାର ସାର ଶୁଣନ୍ତୁ, ଆର ପୂର୍ବରୁ ଯେଉଁ ବହୁତ ଏତେ ଏତେ ଗପୁଛନ୍ତି ଯେ ମୁଣ୍ଡ ପୁରା ପାଗଳ ହେଇଯିବ, ଏତେ କଥା କହୁଛନ୍ତି, ଏତେ କୁହାଳିଆ ଆପଣ, ଏବେ କ'ଣ ଅର୍ଗସକୁ ଥ୍ୟାଙ୍କ ୟୁ କହି ପଳାଉଛନ୍ତି? ଅର୍ଗସ କ'ଣ ଛୁଆଁ ପୁଅ ନା କ'ଣ, କ'ଣ ପାପ କରିଦେଲେ ଅର୍ଗସ ଲୋକମାନେ? ଏ ବାପା, ସେଇଠି କ'ଣ ଟେବୁଲ ଉପରେ ତମର ଏତେ ସବୁ ଗଦା ହେଇଛି ଯେ ମାତ୍ର ତାଙ୍କୁ ଏତେ ବାଇଟ ଦଉଥିଲ, ଏବେ ଆମେ ଗଲାଠୁ କ'ଣ ଏମିତି ହଉଛ ବା? ହେ ନା ନା, ସାର କହିଛନ୍ତି ସତ କହିବାକୁ ମୁଁ ଡରିବି, ମିଛ କହି ମଲେ ପଛେ ମରିବି ବେଜିତ ହେଇକି। ମୁଁ କହୁନି, ସାର ପ୍ରୁଫ କରିଦେଲେ, ଦେଖୁନାହାନ୍ତି। ଏବେ ମନୋଜ ମହାପାତ୍ର ସାର କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଏ ଦଙ୍ଗା ବିଷୟରେ। ମାତ୍ର 2007 ଆପଣମାନେ ଜାଣିଛନ୍ତି, କନ୍ଧମାଳ ଅଶାନ୍ତ ହୋଇଥିଲା 2007ରେ। କନ୍ଧମାଳ କାହିଁକି ଅଶାନ୍ତ ହୋଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହେଇ ଚଳୁଥିଲେ। ସେ ଯେଉଁ ଅଶାନ୍ତ ହୋଇଥିଲା, ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା ଏଠାରେ କହି ରଖେ। କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନଫରେନ୍ସ କରିଥିଲେ, ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସାଲୁଜା ଥିଲେ, ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନଫରେନ୍ସ କଲେ ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହୋଇଥିଲା। ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହୋଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଅନୁସନ୍ଧାନ କରିଥିଲା। ଠିକ୍ କଥା କହିଛନ୍ତି ଆପଣ ଆଜ୍ଞା, ସେତେବେଳେ ସିନା ଆପଣ ସବୁ ଜାଣିଛନ୍ତି ବୋଲି ଏବେ କହୁଛନ୍ତି, ହେଲେ ଏଇ ସାର ମାନେ ଆପଣଙ୍କଠୁ ବି ଅଧିକ ଜାଣିଛନ୍ତି, ହେଲେ ଥ୍ୟାଙ୍କ ୟୁ କହି ପଳାଉଛନ୍ତି। ହଉ, ଆଉ ଜଣେ ସାର କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର
ଗୋଟେ ସେତେବେଳେ ତେଣୁ ଭୂମିକା ପ୍ରଚ୍ଛଦପଟ ରହିଲା ଯେ ଏଇ ସ୍ୱାମୀଜୀଙ୍କୁ ହତ୍ୟା ନ କଲେ ଆମ କାମ ଏଠି ହେଇପାରିବ ନାହିଁ। ତେଣୁ ସେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ତାଙ୍କର ଚାଲିଲା ଏବଂ ତାଙ୍କର ନେତୃତ୍ୱ ସେତେବେଳେ ନେଇଥିଲେ ଆଜିର ବିଜେଡ଼ିର ଯେ ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର। ସାର୍, ଆପଣ ଯେଉଁ କଥାଟା କହିଲେ ସେଇଟା ବୁଝା ପଡ଼ୁଛି, ହେଲେ ଯାହା ଧିଅର ନାଗିଆ କଥା ନାଗୁଥିବ, ହେଲେ ସେମାନେ କାନରେ ତୋଳା ଦେଇଛନ୍ତି, କିନ୍ତୁ ଆମେ ତ କାନରେ ତୋଳା ଦେଇନେ ନା, ଆମେ ସବୁ ଆକା ବୁଝିପାରୁଛେ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଦେଖନ୍ତୁ। ବର୍ତ୍ତମାନର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ରଙ୍କର ପିତା ଶ୍ରୀ ସ୍ୱରୂପାନନ୍ଦ ପାତ୍ର, ଯିଏ ସେତେବେଳେ ଇସାଇମାନଙ୍କର ନେତୃତ୍ୱ ନେଉଥିଲେ, ଖ୍ରୀଷ୍ଟିଆନମାନଙ୍କର ନେତୃତ୍ୱ ନେଉଥିଲେ ଏବଂ ତାଙ୍କର ବିଦେଶୀ ଲିଙ୍କ ମଧ୍ୟ ଥିଲା। ହଉ ଆଜ୍ଞା, ଏଇ କଥାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମାତ୍ର ଏଇଠି ପ୍ରୁଫ୍ ଅଛି, ସମସ୍ତେ ସବୁ କଥା ଜାଣିଛନ୍ତି, ହେଲେ ସାରଙ୍କର ପୁଅ ପାୱାରରେ ଅଛନ୍ତି ବୋଲି ସମସ୍ତେ ମୁହଁରେ ଅଠା ଲଗେଇ ଦେଇଛନ୍ତି, କିନ୍ତୁ ଆମେ ଅଠା ଲଗେଇବାନି। ଆମେ କହିଛେ ନା, ଯାହା କହିବା ସିଧା କହିବା, ସତ କଥା କହିବା, ପୁରା ସୁମୁଟ ଲଗେଇ। ଆଉ ଏବେ ସମସ୍ତଙ୍କ ଆଖି ଆଗରେ ଆମର ସତ କଥାଟା ପହଞ୍ଚିଯାଇଛି, ଏବେ କ'ଣ ଆଗକୁ ନିଷ୍ପତ୍ତି ହେବ ମାତ୍ର ସେଇଟା ଦେଖିବାକୁ ବାକି ରହିଲା।